ପିଆଜ ଦେଖନ୍ତୁ ଯେମିତି ଟିକେ ପାଣି ବାହାରିଲା ଭଳିଆ ଇଏ ଚକଡ଼ା ହେଇଗଲା ହେଇଗଲା ଆମର ପ୍ରସ୍ତୁତ ହେଇଗଲା ପିଆଜ ତାକୁ କାନ୍ଦେ ପକାଇ ଘରକୁ ନେଇଗଲେ ତାରେ ତେଲ ମାଲିସ କରେ ଆମର ଗାମୁଦାରେ ତାକୁ ପଚିଲେ ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ ବର୍ତ୍ତମାନ ସମୟ 11:30 ଉପରେ ହେବ ସକାଳୁ ବର୍ଷା ପୁରା ଲାଗି ରହିଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତା ପ୍ରଭାବରେ ପ୍ରାୟତଃ ପ୍ରବଳ ବର୍ଷା ଏବଂ ଆସନ୍ତାକାଲି ଠାରୁ ମଧ୍ୟ ଆହୁରି ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଅଳ୍ପ ହେବାର ସମ୍ଭାବନା ଯାହା ନ୍ୟୁଜ୍ରୁ ସକାଳୁ ସକାଳୁ ଦେଖିଲି ଏବଂ ଜଳକା ନଦୀରେ ମଧ୍ୟ ବନ୍ୟା ଜଳ ବହୁତ ବୃଦ୍ଧି ପାଉଛି ବିପଦ ସଙ୍କେତ ଉପରେ ଚାଲିଛି ସେ ନ୍ୟୁଜ୍ ମଧ୍ୟ ଆଜି ଘନ ଘନ ପ୍ରାୟତଃ ଚାଲିଛି ତେଣୁ ସାଙ୍ଗମାନେ ଆମ ନଦୀରେ ଦେଖନ୍ତୁ ପାଣି ମଧ୍ୟ ବହୁତ ବଢ଼ିଲାଣି ହୀରାକୁଦର ପ୍ରାୟତଃ 14 ଗେଟ୍ ଏବେ ଖୋଲା ରହିଛି ମହାନଦୀରେ ପାଣି ଆସିଲେ ଆମର ଏପଟେ ଲୁଣା କରାଣ୍ଡିଆରେ ପାଣି ପ୍ରାୟତଃ ଭରପୁର ହେବ ବନ୍ୟା ପ୍ରାୟତଃ ଯାହା 2011-12 ଅଳ୍ପ କିଛି ହେଇଥିଲା ସେମିତି ବଡ଼ ଧରଣର ବନ୍ୟା ଆଉ ହୋଇନାହିଁ କିନ୍ତୁ ହୀରାକୁଦରେ ଯେତେବେଳେ 50-60 ଉପରେ ଗେଟ୍ ଖୋଲିବ ଆମର ଏଠାରେ ପୁରା ପାଣି ଭରପୁର ହୋଇଯାଏ ବିଲ ବାଡ଼ି ଆଜି ସକାଳୁ ସକାଳୁ ଅଳ୍ପ କିଛି ବିଲ କାମ ଥିଲା ବିଲ କାମ ପ୍ରାୟତଃ ସରିବାକୁ ବସିଲାଣି ଆଉ ଗୋଟେ ଦିନ ରହିବ ଅଳ୍ପ କିଛି ହଣାହଣି ଥିଲା ଅଧଘଣ୍ଟାରେ ସରିଲା ତାପରେ ପିଲାଙ୍କୁ ଆସି ପାଠ ପଢ଼ାଇ ଖାଇପିଇ ଟିକେ ଅଧଘଣ୍ଟା ଶୋଇକରି ଏପଟକୁ ଆସିଛି ଭାଇନା କ'ଣ ଘାସ ଇଏ ପୁରା ଗୋଟା ଦିନର ନା ଦୁଇ ଦିନର ଗୋଟା ଦିନର ଆଉ ପ୍ରବଳ ଘାସ ବିଲରେ ହେଇଛି ବନ୍ୟା ପାଣି ତ ମାଡ଼ିଲାଣି ଅଳ୍ପ ଅଳ୍ପ ଆଉ ଏଇ 11:30 ପରେ ଯାହା ବର୍ଷା ଟିକେ କମିଛି ପୁନଃ ଝିପିଝିପି ମଧ୍ୟ ପକେଇଲାଣି ସାଙ୍ଗମାନେ ଏବେ ଆଗକୁ ଯିବା ଆଉ ସକାଳୁ ସକାଳୁ ବର୍ତ୍ତମାନ ତ ସକାଳ ନୁହଁ ଆସି 12:00 ପାଖାପାଖି ହେଲାଣି ଆଉ ବୁଧିଆ ଭାଇ ଆଉ ମୁଁ ଇଞ୍ଜେକ୍ସନ୍ ନେବା ପାଇଁ ଥଣ୍ଡା ସର୍ଦ୍ଦି କରୋନା ଟାଇମ୍ ନିହାତି ସଚେତନ ରହିବା ଆବଶ୍ୟକ ଆପଣମାନେ ବି ସତର୍କ ରୁହନ୍ତୁ ଏବଂ ଟୀକା ନିହାତି ନିଅନ୍ତୁ ଏହା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ଅଟେ ଆଉ ଥଣ୍ଡା ସର୍ଦ୍ଦି ଏଇ ସମୟରେ ପ୍ରାୟତଃ ଇଏ ସିଜିନ୍ ରହିଛି ସମସ୍ତଙ୍କୁ ଧରିବ ଆମେ ତ ବିଲ ବାଡ଼ିରେ କାମ କରୁଛୁ ଆମର ନିହାତି ଦରକାର ଆଉ ଯିବା ଯିବା ଚାଲ ଇଞ୍ଜେକ୍ସନ୍ ତ ମୁଁ ନିଏ ନା କେବେ ଗୋଟା ଦିନ ରେଷ୍ଟ ନେବ ଇଞ୍ଜେକ୍ସନ୍ ନାହିଁ କାମ ଧନ୍ଦା ଟିକେ ବନ୍ଦ କରିବ ଜ୍ୱର ହବ ଯେ ମୋର ଦରକାର ନାହିଁ ଓହ୍ଲେଇ ଦିଅ କାନ୍ଦିବୁନୁ ହେଲା ଖାଲି ଟିକେ ପୁମ୍ପୁଡ଼ି କାମିଲା ଭଳିଆ କାଟୁଛି ଆଉ ନା ପାନ ଖଣ୍ଡେ ପାଟିରେ ପଇଛି ଚାଲ ଯିବା ଚାଲ ତୋ ମାମା ଟୀକା ନେଲା ଆରି ଭିତରେ ପ୍ରବଳ ବର୍ଷା ହଉଛି ଏ ବର୍ଷାକୁ ନେଇ ଗୋଟେ ଗପ କହିଲୁ ଆରୁଣି ଗପ କହିବୁ ହଁ କହ ଲିଟିଲ ତତେ ଆସେ ଋଷିଙ୍କ ଆଶ୍ରମରେ ରହି କେତେ ପିଲା ପାଠ ପଢୁଥିଲେ ହଁ ଲିଟିଲ ଆମ ଗାଈ ଚରାଉଥିଲେ ଆମର ତାଙ୍କର ଆଶ୍ରମ ଫାଟି ସବୁ ଧୋଇ ଚାଲିଗଲା ପାଣିରେ ଧୋଇ ଚାଲିଗଲା ତାପରେ ଆମର ଆନୁନି ଗୋଟେ ଆନୁନି ପରିଆ ପିଲାକୁ ମରାମତି କରି ଆସିବ ସେଉଠୁ ଆନୁନି ଗଲେ ସେଉଠୁ ଆମର ଯେତେ ମାଟି ପକେଇଲେ ବି ତେରବୁ ଖାଇ ମୁଁ ଧୋଇ ଯାଇ ଚାଲି ଯାଉଥିଲା ସେଉଠୁ ଆନୁନି ଆଉ କିଛି ଉପାୟ ନ ପାଇ ଘାଇ ମୁହେଁ ଥୋଇ ପଡ଼ିଲେ ସନ୍ଧ୍ୟା ହେଲା ଗୁରୁଜୀ ଆମର ଆନୁଙ୍କି ଖୋଜିଲେ ସମସ୍ତେ କହିଲେ ଯେ ଆନୁଣି ଘରକୁ ଆସିନି ତେଣୁ ଗୁରୁଜୀ ଆସେ ଲଟଣରେ ପିଲାମାନଙ୍କୁ ନେଇ ଲଣ୍ଠନ ନେଇ ଗଲେ ହଁ ଗଲେ ତେଣୁ ଆମର
ବିଲ ପାଖେ ପଡ଼େ ଦେଖିଲେ ଆନୁନି ଖାଇ ମୁହେ ଶୋଇ ଯାଇଛି। ଆନୁନିର କାମରେ କି ଗୁରୁଜୀ ବହୁତ ଖୁସି ହେଲେ, ତାକୁ କାନ୍ଦେଇ ପକେଇ ଘରକୁ ଉଠେଇ ନେଇଗଲେ। ତାପରେ ଛାଡ଼ିଦେଲୁ କଣ ଛାଡ଼ିଦେଲା କହ କଣ ଲିଟିଲ କଣ ଛାଡ଼ିଦେଲା ଗୁରୁଜୀ ଗଲେ ଗୁରୁଜୀ ଆସିବା ଗଲେ ତାପରେ ଗୁରୁଜୀ କଣ କଲେ ଆସିବା ଆମର ତାକୁ କାନ୍ଦେ ପକେଇ ଘରକୁ ନେଇଗଲେ। ତାରେ ତେଲ ମାଲେଜ କରେ ଆମର ଗାମୁଦାରେ ତାକୁ ପଚିଦେଲେ ଆନୁନି ଠିକ ହେଇ ଉଠି ବସିଲା। ହେଉଛୁ ଆନୁନି କି ଗୁରୁଜୀ ଆଶୀର୍ବାଦ କଲେ। ଯା ହଉ ଧନ୍ୟବାଦ, ବଢ଼ିଆ ଗପ ଟିକେ। ତୁ କାଲି ଗୋଟେ ଗପ କହିବୁ ଲିଟିଲ ମନ ମନ କରି ହେଲା। ଜୁବୁଲି ବର୍ଷା ଆଜି କଣ ଛାଡ଼ିବନି ନା ନାଇଁ? ଯିବି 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 ବର୍ଷା ଜୋର ବି ହେଉଛି ଆଉ ପାଣିପାଗ ପୁରା ଖରାପ, କାଲିଠାରୁ ତ ଆହୁରି ଜୋରରେ ବର୍ଷା ହେବ। ଆଉ ଟିକେ କ'ଣ ଚଟପଟିଆ ଖାଦ୍ୟ କରୁନା, ତୋର ତ ଭାରି ଚଟପଟିଆ ଖାଦ୍ୟ ଦରକାର, ଟିକିର ବି ଦରକାର, ପିଆଜ ଫିଆଜ ଅଛି ଆଉ ବେସନ କ'ଣ ମୁଁ ଦେଖିଲି ଥାକରେ ଅଳ୍ପ ଅଛି, ଆଉ କିଛି ଆଣି ଗୋଟେ ବ୍ୟବସ୍ଥା କର। କ'ଣ ଆଜି ପିଆଜି ହେବ? ପିଆଜି କରିଦିଅ ଆଜି। ଇଏ କ'ଣ ପଢ଼ା ଚାଲିଛି? ଇତିହାସ ପରୀକ୍ଷା ସରିଲାଣି, ନଟ ବା ତୋ ସାଙ୍ଗରେ ପଢ଼ୁଛି ଦଶମ ଦବ ଏବର୍ଷ ପରୀକ୍ଷା। ଆଉ ତୋର ଦରମା ପତ୍ର ମିଳିଲାନି ନା ନାଇଁ? ଯେଉଁ ଆମର ବୃତ୍ତି ପରୀକ୍ଷାରେ ଦରମା ପାଉଛି ସରକାରଙ୍କ ଠାରୁ କେତେ ଲେଖା ଦରମା ଆଉଛି? ବର୍ଷକୁ 12,000 ନା କି ସ୍କଲାରସିପ? ଯାହା ହଉ ପ୍ରତିବର୍ଷ ବା ପ୍ରତିବର୍ଷ ସ୍କଲାରସିପ ନା କି? ଆଉ କ୍ଲାସ୍ରେ କ'ଣ ନମ୍ବର ୱାନ୍ ଫାଷ୍ଟ ନା କି? ଯାହା ହଉ ଭଗବାନଙ୍କର ଆଶୀର୍ବାଦ ରହିଛି, ବାପା ମାଆଙ୍କ ଆଶୀର୍ବାଦ ରହିଛି, ଯେଉଁ ଆମର ଭଲ ପାଠ ମଧ୍ୟ ପଢ଼ୁଛି, ଟିକି ମଧ୍ୟ ତା ପଛେ ପଛେ ଚାଲିଛି। ଆଉ ନଟ ବାବୁ ଆସିଗଲେଣି ବୋଧେ ହେଇରେ। ନଟ ବାବୁ କ'ଣ ତୁମକୁ ଜ୍ୱର? ହଁ କପି କପି କରି ନଟ ପୁରା ମଧ୍ୟ ଜୁବୁଲି ପଛରେ ଗୋଡ଼େଇଛି। ନଟ ହଁ ନଟ ନବମରେ ଲକଡାଉନ ହେଇଗଲା, ଜାନୁଆରୀ ମାସ ଟିକେ ଲକଡାଉନ ହେଇଗଲା। ହଁ ନଟର ଫର୍ମେଟିଭ ପରୀକ୍ଷା ହୁଏ, ନଟର କ୍ୱେଶ୍ଚିନ୍ ହେଲା ଜୁବୁଲି ମୋତେ କରିଦେ, କରିଦେଲି, ସେ ନେଲା କ୍ୱେଶ୍ଚିନ୍ ସ୍କୁଲରେ ଡିପୋଜିଟ୍ କରିଦେଲା। ଆଚ୍ଛା ନଟକୁ ଟିକେ ସାହାଯ୍ୟ କର, ନଟର ଟିକେ ପାଠ ଟିକେ ଦୁର୍ବଳ ରହିଛି କିନ୍ତୁ ଷାଠରେ ନଟ ପୁରା ଏକ୍ସପର୍ଟ। ନଟ ନା କ'ଣ ଷାଠରେ ଏକ୍ସପର୍ଟ ନୁହଁ? ସାଙ୍ଗମାନେ ମୋର ମନେ ଅଛି ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ପ୍ରାୟତଃ 80-90 କଥା କହୁଛି ଏ ପିଆଜିକୁ ନେଇ। ଆମ ମାମୁଁ ଚାଷବାସ କରନ୍ତି, ବହୁତ ଭଲ ପାଠ ପଢ଼ିଥିଲେ ସେତେବେଳେ, ଇଂଲିଶ ଗ୍ରାଜୁଏଟ୍ ମାମୁଁ। କିନ୍ତୁ ଜେଜ ମନା କଲା, କହିଲା ତୁ କ'ଣ ଚାକିରି ବାକିରି କରିବୁ। ମାମୁଁ ଆସି ଗୋଟେ ସ୍କୁଲରେ ପ୍ରାୟତଃ 4-5 ଖଣ୍ଡେ ପଢ଼େଇଥିଲେ। ତାପରେ ଜେଜ ଆସି ପାଟି କରି କହିଲା ଏତେ ସମ୍ପତ୍ତି ବାଡ଼ି ରହିଛି, ତୁ ଯାଇକରି ପର ଦିନରେ ସେଠି ଖଟିବୁ, ପିଲାଙ୍କୁ ପାଠ ପଢ଼େଇବୁ, ମୋର ଏ ଗାଈ ଗୋରୁ ବିଲବାଡ଼ି କଥା କିଏ ବୁଝିବ। ମାମୁଁ ଚାକିରି ଆଉ କଲେନି, ଯଦି ଏବେ ଚାକିରି ଖଣ୍ଡେ କରିଥାନ୍ତେ କେତେ ଟଙ୍କା ଦରମା ପାଉଥାନ୍ତେ ଜାଣିଥିବେ। ହାଇସ୍କୁଲରେ ସେ ପୋଷ୍ଟିଂ ହେଇଥିଲେ, ଭାଗ୍ୟ ତ ଖରାପ ଆଉ କ'ଣ କରାଯିବ। ତେଣୁ ମାମୁଁ ଚାଷବାସ କରନ୍ତି, ବିଭିନ୍ନ ପ୍ରକାର ପନିପରିବା ସବୁ ଲଗାନ୍ତି, ବାଇଗଣ ଠାରୁ ଆରମ୍ଭ କରି ପୋଟଳ ଜହ୍ନି ଯାହା ବି ସିଜିନ୍ ବା ଋତୁକାଳୀନ ପରିବା ସବୁ ମାମୁଁ ଲଗାନ୍ତି। ଏବଂ ମାମୁଁ ଗୋଟେ ହାଟ ସବୁବେଳେ କରନ୍ତି, ବାଲିଆ ହାଟ, ଆମ ଘର ପାଖ ହାଟ ହେଉଛି ବାଲିଆ ହାଟ। ଗୁରୁବାର ଏବଂ ସୋମବାର ଦିନ ବାଲିଆ ହାଟ ଲାଗେ। ମାମୁଁ ସବୁ ପଛପଟେ ଗୋଟେ ଝୁଡ଼ିରେ ସବୁ ପନିପରିବା ସବୁ ନେଇକରି ଆସିଥିବେ, ଆଗରେ ଦୁଇଟା ବଡ଼ ବଡ଼ ବ୍ୟାଗ୍ କିମ୍ବା ଅଖାରେ ସବୁ ବ୍ୟାଗ୍ ଟାଇପ୍ ରହିଥିବ, ସେତେ ତାକୁ ଟଙ୍ଗେଇ କରି ହାଟକୁ ନେଇକରି ପ୍ରାୟତଃ 2 ବେଳୁ ଘରୁ ବାହାରି କରି ଆସନ୍ତି। ବିକ୍ରି ବଟା କରି ଠିକ୍ ସନ୍ଧ୍ୟା 6:30 ନହେଲେ 7 ବେଳେ ଆମ ଘର ଦେଇ ଯାଆନ୍ତି। ଆଉ ସାଥିରେ ଆଣିଥାନ୍ତି ପିଆଜି, କଦଳୀ ପତ୍ରରେ ବନ୍ଧା ହୋଇଥିବ, ଆଉ ସେ ପିଆଜି ଆପଣ ଖୋଲିଦେବେ ଏତେ ସୁନ୍ଦର ଲାଗେ ଏବଂ ବାସ୍ନା ତା'ର ଗୋଟେ ଅଲଗା ଟାଇପ୍ର ବାସ୍ନାଟେ। ସେ ପିଆଜିର ଯେଉଁ ଟେଷ୍ଟ, ମୁଁ ଏତିଆଡ଼େ ପିଆଜି ଖାଉଛି କିନ୍ତୁ ପାଉନାହିଁ କେବେ। 90 and 80 କଥା ମୁଁ ଆପଣମାନଙ୍କୁ କହୁଛି। ସାଙ୍ଗମାନେ ଆମେ ବର୍ତ୍ତମାନ ପିଆଜି ପ୍ରସ୍ତୁତ କରିବା, କଟା ହୋଇଥିବା ପିଆଜକୁ ଗୋଟେ ଜାଗାରେ ବର୍ତ୍ତମାନ ଆମେ ରଖିଲେ ତାପରେ କ'ଣ କରିବା ନା ଆଧିରେ କିଛି ଲୁଣ ପକେଇବା। ତାହେଲେ ବର୍ତ୍ତମାନ ଏହାକୁ ଆମେ ଚକଡ଼ିବା, ପାଣି ବାହାରିଲା ପର୍ଯ୍ୟନ୍ତ ଚକଡ଼ା ହେବ ପିଆଜ। ଦେଖନ୍ତୁ ଯେମିତି ଟିକେ ପାଣି ବାହାରିଲା ଭଳିଆ ଇଏ ଚକଡ଼ା ହେଇଗଲା। ଇଏ ଆମର ଲଙ୍କା ଗୁଣ୍ଡ ଅଛି, ଅଳ୍ପ ଟିକେ ପଡ଼ିବ। ଆଉ ଆଧିରେ ଇଏ ଧନିଆ, ଗୋଟି ଧନିଆ, ଏହାକୁ ଇଏ ଗ୍ରାଇଣ୍ଡିଂ ହେଇଛି। ଆଉ ଆଧିରେ ଅଳ୍ପ ଟିକେ ସୋଢ଼ା ପଡ଼ିବ ଟିକେ ଫୁଲିବା ପାଇଁ। ଆଉ ଇଏ ଜୁଆଣି, ଜୁଆଣି ଟିକେ ଗୁଣ୍ଡ ହେଇଛି, ଜୁଆଣି ଟିକେ ପଡ଼ିବ। ଆଉ ଏପଟେ ରହିଛି କଟା ହେଇଥିବା ଲଙ୍କା, ଆଉ
ଏଇଟା ହେଉଛି ଭୃଷଙ୍ଗ ପତ୍ର। ଏବେ ବେସନ ପକାଇବା ସାଙ୍ଗମାନେ, ବେସନ ପକାଇ ଟିକେ ଗୋଳେଇ ଦେବା ପିଆଜରେ। ଦେଖନ୍ତୁ ଇଏ ପିଆଜରେ ପାଣି, ଲୋକ ସବୁ ପାଣି ଦିଅନ୍ତି, ଇଏ ପାଣି ଦେବାକୁ ପଡ଼ିବ ନାହିଁ। ଅଳ୍ପ କିଛି ଚାଉଳ ଗୁଣ୍ଡ ନେଇଯିବା, ମୁସମୁସ କରିବ, ଦୁଇ ଚାମଚ ପାଖାପାଖି ନେଇଛି। ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଜୁଆଣି ପ୍ରାୟତଃ ଏତିକ ନେଇଯିବା। ଏ ଛୋଟ ଚାମଚରେ ଗୋଟେ ଚାମଚ, ତାପରେ ଆଉ ଯେଉଁ ରହିଲା ଭୃଷଙ୍ଗ ପତ୍ର କଞ୍ଚା ଲଙ୍କାକୁ ଆମେ ପକାଇଦେବା। ଆଉ ଟିକେ ଖାଇବା ସୋଡ଼ା, ଏ ଅଳ୍ପ ଟିକେ ଖାଇବା ସୋଡ଼ା ଦିଆହେଲା, ଏହାକୁ ସବୁ ଚକଡ଼ିବା। ଅଳ୍ପ ଟିକେ ବେସନ ଖାଇବ, ଯେତିକି ଦରକାର ସେତିକି ପାଣି ଟୋଟାଲ ଦିଆଯିବ। ଫାଷ୍ଟ ଇଏଟା ମୁଁ ଟିକେ ପକାଇ ଦେଉଛି, ଦେଖିବା କ'ଣ କେମିତି ହେଉଛି। ଆଉ କୁନି କୁନି ପିଆଜି ଗୁଡ଼ା କରିବେ, ଆଉ ସେତେବେଳେ ଯେଉଁ ମାମୁଁ ଆଣୁଥିଲେ ଯେଉଁ ପିଆଜି, ସିଏ ପ୍ରାୟତଃ 25 ପଇସା ଲେଖା ଥିଲା। ସାଇଜ୍ ହେଉ କି ବେଶ ସାଇଜ୍ ହେଉ, ମୁଁ ଗୋଟେ ପକାଉଛି ଗୋଟେ ଷ୍ଟାଇଲ୍ରେ। ଆଉ ଏଇଟା ହେଇଗଲାଣି, ଆକୁ ଆଗେ ବାହାର କରିଦେବା, ନହେଲେ ଇଏ ପୋଡ଼ିଯିବ। ମୁଁ ଜାଣିକିରି ଆଜିରେ ବେସନ ଟିକେ କମ୍ ଦେଇଛି, ମାନେ ପିଆଜଟା ଖାଇବ ଟିକେ ଅଲଗା ପ୍ରକାର ଲାଗିବ। ଆଉ ଅଧିକ ବେସନ ଦେଲେ ଖାଲି ବେସନା ବେସନା ଲାଗିବ। ଅଧିକ ବେସନ ଯଦି ମାମା ଦେଇଦେବ, ସେ ପିଆଜିକୁ ଦୁଇ ଥର ପକାଇବାକୁ ପଡ଼େ, ବାଡ଼େଇବ ହାତରେ ଆଉ ଥରେ। ସିଏ ବାଡ଼ିଆ ପିଆଜି, ଗୋଟେ ବାଡ଼ିଆ ପିଆଜି, ବାଡ଼ିଆ ପିଆଜି ମୋତେ କାହିଁ ଏତେ ଟେଷ୍ଟ ଲାଗେ ନା, ମୋତେ ଏଇ ଟାଇପ୍ର କମ୍ ଟିକେ ବେସନ ଦିଆହେଇଥିବ, ପିଆଜ ଟିକେ ଭାଗ ଅଧିକ ଥିବ, ସେ ପିଆଜଟା ମୋତେ ଭାରି, ହଁ ସିଏ ଦୁଇ ଥର ପଡ଼େ ବାଡ଼ିଆ ପିଆଜି। ହେଇଗଲା ଆମର ପ୍ରସ୍ତୁତ ହେଇଗଲା ପିଆଜ, ଧନ ଶୋଇଥିଲା ଉଠିଲା, ଲିଟିଲ ଧନ ପୁରା ଗଧ ଭଳିଆ ଶୋଉଛି ନା କ'ଣ, ଘଣ୍ଟା ନୁହଁ ସେ ରାକ୍ଷୀ ବା, ଧନ କାହିଁକି ଦେଖେଇଲୁ କେଉଁଠି ଜଳୁ, ରାକ୍ଷୀ କେଉଁଠି ଦେଖେଇଲୁ, ଓ ହେଇ ସେପଟେ ରଖିଛି, ଆଉ ପିଆଜି ଆସିଗଲା ଗୋଟେ ଗୋଟେ ଖାଇଦିଅ, ଟ୍ୟୁସନ୍କୁ ଯିବ ବା, ଟିକି ଦେଇ ଟ୍ୟୁସନ୍ ପଳାଇଲାଣି, ଟିକି ଦେଇ ଟ୍ୟୁସନ୍ ଗଲାଣି, ନଟ ଖା, ଇଏ କଞ୍ଚା ଲଙ୍କା ଭଜା ହେଇଛି। ଲିଟିଲ କେମିତିଆ ଲାଗୁଛି, ତୁ ତ ଟେଷ୍ଟ କରିଦେଇଛୁ ଆଗରୁ ଗୋଟେ, ଧନ କେମିତିଆ ଲାଗୁଛି, ବଢ଼ିଆ ଭଲ ଟେଷ୍ଟ ହେଇଛି ନା। ଜୁବୁଲ ଦେଇ ତାର ସେପଟେ ଖାଇଲାଣି, କହିଲା ମୁଁ ତମ ସାଙ୍ଗରେ ଖାଇବିନି, ରୋଷେଇ ଘରେ ପଶି ଖାଇଲାଣି, ଆଉ ଟିକି ଦେଇ ଟ୍ୟୁସନ ଗଲାଣି, ଆସିଲେ ଖାଇବ ଆଉ ନା କ'ଣ। ଆଉ ମୋ ପାଇଁ ଅଛି ନା ନାହିଁ, ତୁ କେଇଟା ଖାଇଲୁ, ଆଉ ଚାରିଟା ଖଣ୍ଡେ ଖା। ଆଉ ସାଙ୍ଗମାନେ ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରି ଆପଣଙ୍କୁ ଭଲ ଲାଗିଥିବ, ବର୍ଷା ପାଗ ତ ଲାଗି ରହିଛି, ତୁ ଆଉ ବାହାରିବୁନୁ, କୁଆଡ଼େ ଯିବୁ, ଘରେ ବି ଯିବୁ, ଦେଖିବା ଆଉ।